ପଶ୍ଚିମ ଓଡ଼ିଶାନେ କମୁଛେ କାଁ କରୋନା ପଜିଟିଭଙ୍କର ସଂଖ୍ୟା, ଧୀରେ ଧୀରେ ଇଠାର ଜିଲ୍ଲାମାନଙ୍କୁ ସୁଧୁରୁଛେ କାଁ ସ୍ଥିତି। ହେନ୍ତା ବି କରୋନା ସ୍ଥିତିକେ ଦେଖିକରି ରାଇଜେ ଇହାଦେ ଲକ୍ଡାଉନ୍ ଚାଲିଛେ। ସପ୍ତାହର ଶେଷ ଦୁଇ ଦିନ ମାନେ ଶନିବାର ରବିବାର ସଟ୍ଡାଉନ୍ ବି ଚାଲିଛେ। କିନ୍ତୁ ପହେଲାନୁ ଯଦି ଦେଖ୍ମା, ଦୁଇ ନମ୍ବର ଲହରର ପହେଲାନୁ ଏକା ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ପ୍ରଭାବିତ ହେଇଛେ, ବନ୍ୟା ପ୍ରଭାବିତ ହେଇଛେ। ହେଲେ ଇହାଦେ କାଣା ରହିଛେ ସ୍ଥିତି ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ, ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଲକ୍ଡାଉନ୍ ଆର୍ ସଟ୍ଡାଉନ୍ ଚାଲିଥିଲେ ବି ଓଡ଼ିଶାନେ ଫି ଦିନ 10,000 ଉପରେ କରୋନା ପଜିଟିଭ ବାହାରୁଥିଲେ। ହେଲେ ଯଦି ଆଇଜର ସଂଖ୍ୟା ଉପରେ ନଜର ପକାମା, ବେଲେ ଆଇଜ ସବୁ ହେଇକିରି ବାହାରିଛନ୍ 6,736 ଜନ କରୋନା ପଜିଟିଭ। ସେ ଭିତରେ ଯଦି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ କେନେ କେତେ ବାହାରିଛନ୍ ତାର ଉପରେ ଟିକେ ଦେଖ୍ମା। ତ ବରଗଡ଼ନୁ 405, ବଲାଙ୍ଗୀରନୁ 144, ବୌଦ୍ଧନୁ 262, ଝାରସୁଗୁଡ଼ାନେ 120, କଳାହାଣ୍ଡିନେ 241, ନୂଆପଡ଼ାନେ 48, ସମ୍ବଲପୁରନେ 309, ସୋନପୁରନୁ 82, ଆର୍ ସୁନ୍ଦରଗଡ଼ରୁ ବାହାରିଛନ୍ 720 ଜନ କରୋନା ପଜିଟିଭ। ତ ଇଟା ତ ଆଜିର ସଂଖ୍ୟା, ହେଲେ ଗଲା କେତେ ଦିନ ଭିତରେ ବି ଯଦି ସଂଖ୍ୟାମାନଙ୍କୁ ନଜର ପକାମା, ବେଲେ ଯେନ୍ ଜିଲ୍ଲାମାନଙ୍କୁ ପଶ୍ଚିମ ଓଡ଼ିଶାର ଯେନ୍ତାକି କଳାହାଣ୍ଡି ହଉ, ନୂଆପଡ଼ା ହଉ, ବଲାଙ୍ଗୀର ହଉ, ବରଗଡ଼ ହଉ, ଇ ସବୁ ଉପରେ ଅଧିକାଂଶ ଦିନ 400 ଉପରେ 500 ଉପରେ ସଂଖ୍ୟା ରହୁଥିଲା, କିନ୍ତୁ ସେଟା ଇହାଦେ ନିହାତି ଭାବେ କମୁଛେ। ଲକ୍ଡାଉନ୍ ଲାଗିଛେ, ସପ୍ତାହର ଶେଷ ଦୁଇ ଦିନ ସଟ୍ଡାଉନ୍ ବି କରାଯାଉଛେ, କଡ଼ାକଡ଼ି ହିସାବରେ ପୁଲିସ ଚେକିଂ ବି ଚାଲିଛେ। କିନ୍ତୁ ଯେନ୍ମାନେ ଅମାନିଆ, ଯେନ୍ମାନେ ବିଲକୁଲ ନାଇଁ ମାନବାର, ସେମାନଙ୍କର କଥାକେ ଯଦି ଛାଡ଼ିଦେମା, ବେଲେ ଅଧିକାଂଶ ଲୋକ ଇହାଦେ ଘରେ ଏକା ରହୁଛନ୍, ଶେଷ ଦୁଇ ଦିନ ତକ୍ ବିଲକୁଲ ବି ନାଇଁ ବାହାରବାର। ଆର୍ ଯେନ୍ମାନେ ବି ବାହାରୁଛନ୍ ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତ ଗୋଟେ ହିସାବରେ ଇହାଦେ ଯଦି ଦେଖ୍ମା, ବେଲେ ଟେଷ୍ଟିଂ ବି ବଢ଼ୁଛେ। ଗାଁ ଗାଁ ମାନଙ୍କୁ ଇହାଦେ ଆଶା ଦିଦିମାନେ ଯାଇକରି ଘରକେ ଘର ସର୍ଭେ ବି କରୁଛନ୍। ତ ଆର୍ ଲକ୍ଡାଉନ୍ ଚାଲିଛେ, ସଟ୍ଡାଉନ୍ ଚାଲିଛେ। ତ ଇହାଦେ ଯଦି ଦେଖ୍ମା, ବେଲେ ଆଘନୁ ଯେନ୍ ହିସାବରେ ସଂଖ୍ୟା ବାହାରୁଥିଲା ପଜିଟିଭ, ଇହାଦେ ଟିକେ ଟିକେ କମୁଛେ। କିନ୍ତୁ ଆର୍ ଗୋଟେ ଆଡ଼େ ଯେନ୍ଟା ସମସ୍ତେ ଜାଣବାର୍ କଥା, ସମସ୍ତେ ଧ୍ୟାନ ରଖବାର୍ କଥା, ଯେ ଇହାଦେ ଲକ୍ଡାଉନ୍ ଚାଲିଛେ, ସଟ୍ଡାଉନ୍ ବି ଚାଲିଛେ, କିନ୍ତୁ ଇ ସବୁ ଭିତରେ ବି ଯେନ୍ଟା କୋଭିଡ଼ ଗାଇଡ଼ଲାଇନ୍ ଅଛେ, ସେ ସବୁକେ ମାନବାରଟା ସବୁନୁ ପହେଲା ଜରୁରୀ ହେ। ଆର୍ ଯେନ୍ଟାକି ନାଇଁ ଠିକ୍ସେ ମାନିଲେ ଆଗ୍କେ ସ୍ଥିତି ଫେର୍ ଥରେ ବିଗିଡ଼ି ପାରେ ବୋଲିକିରି ହେଲ୍ଥ ଏକ୍ସପର୍ଟମାନେ କହୁଛନ୍। ତ ଇହାଦେର୍ ସ୍ଥିତିକେ ଦେଖିକରି ଯେନ୍ଟା ବି ସଂଖ୍ୟା ଆସୁଛେ, କମୁଛେ, ବେଲେ ସେଟା ସମସ୍ତଙ୍କର ଲାଗି ଗୋଟେ ଉସାହସ ହେବାର ବାଗିର କଥା ହେ। କିନ୍ତୁ ଉସାହସ ହେଇକରି ନିୟମକେ ଖାମଖିଆଲି ହିସାବରେ ନେଲେ, ଠିକ୍ସେ ନାଇଁ ମାନିଲେ ଫେର୍ ଥରେ ବି ସ୍ଥିତି ବିଗିଡ଼ି ପାରେ। ତ ଇହାଦେ ପରିସ୍ଥିତିକେ ଦେଖିକରି ସମସ୍ତେ ନିୟମ ମାନବାରଟା ସବୁନୁ ଜରୁରୀ ହେ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗ୍ଲା, ଆର୍ ତାର୍ ସାଙ୍ଗେ ଆପଣମାନେ କାଣା ଭାବୁଛନ୍ ଯେ ପଶ୍ଚିମ ଓଡ଼ିଶାନେ ଦିନୁ ଦିନକେ ସ୍ଥିତି ଟିକେ ଟିକେ ସୁଧୁରି ବସୁଛେ କାଁ, କରୋନା ପଜିଟିଭଙ୍କର ସଂଖ୍ୟା କମୁଛେ କାଁ, ନିହାତି ଏ ଭିଡ଼ିଓରେ କମେଣ୍ଟ କରିକିରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍, ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରିବେ, ଆମର ଭିଡ଼ିଓମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାର୍ବା। ଜୁହାର।